ପ୍ରିୟ ଯୀଶୁଙ୍କ ଜଗରେ ସମସ୍ତ ମୋର ବାପା, ଭାଇ, ଭଉଣୀଙ୍କୁ ନମସ୍କାର। ଆଜି ଆମେ ସୁସ୍ଥ ପ୍ରାର୍ଥନା କରିବା ଡାଇବେଟିସ୍ ରୋଗରୁ ଆରୋଗ୍ୟ ନିମନ୍ତେ। ଆପଣ ଡାଇବେଟିସ୍ ରୋଗରୁ ସୁସ୍ଥତା ପ୍ରାପ୍ତ କରନ୍ତୁ ଯୀଶୁଙ୍କ ନାମରେ। ପ୍ରଭୁ ଯୀଶୁ ଯେ ଆମର ସୁସ୍ଥକାରୀ ଈଶ୍ୱର, ସ୍ୱର୍ଗୀୟ ଡାକ୍ତର, ସେ ଆରୋଗ୍ୟ କରନ୍ତି ବହୁମୂତ୍ର ରୋଗ, ମଧୁମେହ ରୋଗ, ଡାଇବେଟିସ୍ ରୋଗ। ଏ ପୃଥିବୀର ଚତୁଃପାର୍ଶ୍ୱରେ ଆମେ ଦେଖୁ, ଅସଂଖ୍ୟ ଲୋକ ଅକାଳ ମୃତ୍ୟୁବରଣ କରନ୍ତି ଏଇ ମାରାତ୍ମକ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇ। ପ୍ରଭୁ ଯୀଶୁ ସେ ଆମର ଆରୋଗ୍ୟ ଦାତା। ଯିଶାଇୟ ପୁସ୍ତକ 53 ଅଧ୍ୟାୟ 5 ପଦରେ ଲେଖା ଅଛି, ସେ ଆମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମର ଦୁଷ୍ଟତା ହେତୁ ତାଙ୍କୁ ଯାତନା ଭୋଗ କରିବାକୁ ପଡ଼ିଲା ଓ ତାହାଙ୍କର ଯନ୍ତ୍ରଣା ଓ କ୍ଷତ ଦ୍ୱାରା ଆରୋଗ୍ୟ ପାଉ ଆମର ରୋଗରୁ। ପରିବାରରେ ଜଣେ ପିତା ଯେପରି ପରିବାରର ମଙ୍ଗଳ ପାଇଁ ସେ ପରିଶ୍ରମ କରନ୍ତି, ସଦା ସନ୍ତତ ତାଙ୍କ ଝାଳ ବୁହା କଠିନ ପରିଶ୍ରମରେ ପରିବାର ପ୍ରତିପାଳିତ ହୁଏ, ଭୋଜନ ପାନର ସୁବ୍ୟବସ୍ଥା ପାଇଥାଏ। ଏହି ପିତା ଯେପରି ପରିବାର ପାଇଁ ପ୍ରତିପୋଷଣର ପାଥେୟ ଅଟନ୍ତି, ଆମ ରୋଗର ସୁସ୍ଥତା ନିମନ୍ତେ ଖ୍ରୀଷ୍ଟଙ୍କର ଯାତନା, ବେଦନା, କ୍ଷତ ଅଟେ ପାଥେୟ। ସୁସ୍ଥତା ତାହାଙ୍କ ଠାରୁ ଆମେ ପାଉ। ବର୍ତ୍ତମାନ ମୋର ପ୍ରାୟ 25 ବର୍ଷ ଉର୍ଦ୍ଧ୍ୱ ହେଇଗଲା ପ୍ରଭୁ ଯୀଶୁଙ୍କର ଜୀବନ୍ତ ଦର୍ଶନ ପାଇବା, କୁମାରୀ ମାରିଆଙ୍କର ଦର୍ଶନ ପାଇବା। ଆଉ ମୁଁ ଯେବେ ଏ 25 ବର୍ଷ ମଧ୍ୟରେ ଅନେକ ସ୍ଥାନରେ ପ୍ରଚାର ପ୍ରାର୍ଥନା କରିଛି, ଏପରିକି ଫୋନରେ ବି ପ୍ରାର୍ଥନା କଲେ ଅସଂଖ୍ୟ ଲୋକ ଏହିପରି ଦୁରାରୋଗରୁ ଆରୋଗ୍ୟ ହେବାର ସାକ୍ଷ୍ୟ ସେମାନେ ଦିଅନ୍ତି। ପ୍ରତି କ୍ଷଣରେ ଫୋନରେ ପ୍ରାର୍ଥନାର ଅନୁରୋଧ ଆସେ। ମୁଁ ବର୍ତ୍ତମାନ ଅନୁଭବ କଲି ଯେ ବର୍ତ୍ତମାନର ପରିସ୍ଥିତିରେ ଅସଂଖ୍ୟ ଲୋକଙ୍କର ଡାଇବେଟିସ୍ ରୋଗ ରହୁଛି। ଏଣୁ ଆଜି ଆମେ ସେଇ ସୁସ୍ଥଦାତା ଯୀଶୁଙ୍କ ଠାରେ ଏଇ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରିବା। କାରଣ ଯେଉଁମାନଙ୍କୁ ଏ ଡାଇବେଟିସ୍ ରୋଗ ଆକ୍ରମଣ କରେ, ସେମାନଙ୍କର ବାରମ୍ବାର ପରିସ୍ରା ହୁଏ, ସେମାନଙ୍କର ସ୍ୱାଭାବିକ ଭାବରେ ତୃଷା ଅନୁଭବ କରନ୍ତି ଆଉ ସେମାନେ ଅତି ଶୀଘ୍ର ସ୍ୱାଭାବିକ ଭାବରେ କ୍ଳାନ୍ତ ହେଇଯାନ୍ତି। ସେମାନଙ୍କର ଦୃଷ୍ଟି ଶକ୍ତି ଆଉ ଭଲ ରହେ ନାହିଁ। ସେମାନଙ୍କର କ୍ଷତ ଯଦି କିଛି ଆଘାତ ଯଦି ପାଆନ୍ତି ଶରୀରରେ, ତାହା ସୁସ୍ଥ ସାଙ୍ଗେ ହୁଏ ନାହିଁ। ସେମାନଙ୍କ କାଲୁଆ ପଡିଯାଏ ଦେହରେ ଆଉ ଶରୀରର ଅନେକ ଅଂଶରେ ସେମାନଙ୍କର ବେଦନା ସେମାନେ ଅନୁଭବ କରନ୍ତି ଆଉ କଳା କଳା ଦାଗ ଗୁଡିକ ଦେହର ଅନେକ ଅଂଶରେ ଦେଖିବାକୁ ମିଳେ। ତେବେ ଏଇ ଯୋଉ ରୋଗ ଗୁଡିକ କେବଳ ସେତିକିରେ ସୀମାବଦ୍ଧ ରହେ ନାହିଁ, ତାହା ଅକାଳ ମୃତ୍ୟୁ ଆଡକୁ ତାଙ୍କର କିଡନୀ ପାଇଁ, ହାର୍ଟ ପାଇଁ ତାହା ରୋଗ କରେ ଆଉ ମୃତ୍ୟୁକୁ କ୍ଷିପ୍ର ବେଗରେ ଟାଣି ଆଣେ। ତେଣୁ ଏଇ ମୃତ୍ୟୁଦାୟୀ ରୋଗ, ଏଇ ମଧୁମେହ ରୋଗ ହଉ, ରକ୍ତସ୍ରାବ, ଆମର ବହୁମୂତ୍ର ରୋଗ ହଉ, ଏଇ ଯୋଉ ରୋଗ ଆଜି ଆମ ପାଇଁ ଅତି ଭୟାନକ, କିନ୍ତୁ ପ୍ରଭୁ ଯୀଶୁ କହନ୍ତି ଯାତ୍ରା ପୁସ୍ତକର 23 ଅଧ୍ୟାୟର 25 ପଦରେ, ତମେ ମତେ ସେବା କର, ମୋ ଠାରେ ତମେ ନିବେଦନ କର, ତହିଁରେ ମୁଁ ତୁମର ଖାଦ୍ୟ ଓ ଜଳକୁ ଆଶୀର୍ବାଦ କରିବି, ତୁମର ରୋଗ ତୁମଠାରୁ ଦୂର କରିବି। ଆମେ ସେଇ ପ୍ରଭୁଙ୍କ ଠାରେ ଭରସା କରିବା, ବିନତି କରିବା। ସେ ଆମର ଖାଦ୍ୟକୁ, ପାନୀୟକୁ ଆଶୀର୍ବାଦ କରିବେ। କାରଣ ଡାକ୍ତର ଆଜି ପରାମର୍ଶରେ କହନ୍ତି କଣ ଖାଇବ, କଣ ଖାଇବ ନାହିଁ। ଡାଇବେଟିସ୍ ରୋଗୀଙ୍କର ଅନେକ ବାରଣ ଅଛି, ଅନେକ ଉପାଚାର ଅଛି, ଅନେକ ସେମାନଙ୍କ ପାଇଁ ଖାଦ୍ୟ ବସ୍ତୁରେ, ପାନୀୟରେ କଟକଣା ରହିଛି। କିନ୍ତୁ ପ୍ରଭୁ ଆଜି କହୁଛନ୍ତି, ମୋ ଠାରେ ତମେ ପ୍ରାର୍ଥନା କର, ମୋର ସେବା କର, ତୁମ ରୋଗ ତୁମ ଠାରୁ ମୁଁ କାଢି ନେବି। ତମର ଖାଦ୍ୟକୁ, ଜଳକୁ ମୁଁ ଅନୁଗ୍ରହ ପୂର୍ଣ୍ଣ କରିବି। ତେଣୁ ଏଇ ଜଳ, ଏଇ ପାନୀୟ ଆହାର ଆମ ଈଶ୍ୱରଙ୍କର ଅନୁଗ୍ରହରେ ପୂର୍ଣ୍ଣ ହେବାକୁ ପଡିବ। ତାହା ଆମ ଶରୀରକୁ ସେ ଦୁର୍ବଳ ହେଇଯାଉଥିବା ବେଦନାରୁ ମୁକ୍ତ କରିବ, ବହି ଯାଉଥିବା ପରିସ୍ରାରୁ ତାହା ଆମକୁ ଉଦ୍ଧାର କରିବ। ଦିନେ ମୋ ପ୍ରାର୍ଥନାରେ ଖଟିଆରେ ଜଣଙ୍କୁ ଶୁଆଗଲା, କାରଣ ସେ ଚାଲି ପାରୁନଥାନ୍ତି। ତାଙ୍କ ପରିସ୍ରା ଧାର ଅବାରିତ ବହୁଥାଏ। କିନ୍ତୁ ପ୍ରାର୍ଥନା ପରେ ଦେଖାଗଲା, ସେ ନିଜେ ଉଠନ୍ତି ଆଉ ତାଙ୍କ ପରିସ୍ରା ଟୋପାଏ ବି ବହୁନାହିଁ। ସେ ସେହି ଦିନରୁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲେ ତାଙ୍କ ବହୁମୂତ୍ର ରୋଗରୁ। ତେଣୁ ସେଇ ପ୍ରଭୁ ହିଁ ଏଇ ରୋଗକୁ କାଢି ନିଅନ୍ତି, ଦୂର କରନ୍ତି। ଆମେ ତାଙ୍କ ଆଶୀର୍ବାଦ ପାଇବା ପାଇଁ ନିବେଦନ କରିବାକୁ ପଡିବ, କାରଣ ଦ୍ୱିତୀୟ କରିନ୍ଥୀୟର 12ର 9ରୁ 10 ପଦରେ ପ୍ରଭୁଙ୍କ ବାକ୍ୟ ଏଠାରେ କହେ, "ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ତୁମର ଦୁର୍ବଳତାରେ ମୋର ଶକ୍ତି ତୁମକୁ ସବଳ କରିବ, ଶକ୍ତିଶାଳୀ କରିବ।" ତେଣୁ ପ୍ରଭୁଙ୍କର ଶକ୍ତି ବିନା ଆମେ ସବଳ ହେଇପାରିବା ନାହିଁ। ଆମ ଦୁର୍ବଳତାରେ କେବଳ ତାଙ୍କର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ। ଆଦି ପୁସ୍ତକ ବା ଉତ୍ପତ୍ତି ପୁସ୍ତକର 30 ଅଧ୍ୟାୟର 25ରୁ 31 ପଦ ଏଠାରେ ଯଦି ଆମେ ଦେଖୁ, ଜାକବ ସେ ଲାବନ ଆପଣା ମାମୁ ଘରେ ଦୀର୍ଘ ବର୍ଷ କଠିନ ପରିଶ୍ରମ ପଡନ୍ତି। ତାଙ୍କ ଛେଳି ମେଣ୍ଢା ସେ ଜଗୁଆଳ ଭାବେ କାର୍ଯ୍ୟ କରି ଦାୟିତ୍ୱ ନିଅନ୍ତି। କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଯେହେତୁ ଜାକବଙ୍କ ଉପରେ ଥିଲା, ଈଶ୍ୱରଙ୍କର ଅନୁଗ୍ରହ ବଳରେ ଲାବାନଙ୍କର ମେଷ ଓ ଛେଳି ପଲର ସଂଖ୍ୟା ଠାରୁ ଜାକବଙ୍କ ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପ୍ରାପ୍ତ କଲା। ତେବେ ଆମ ଶରୀରରେ ରୋଗ ଦୂର ହେବା ପାଇଁ, ଆମର ଦୁର୍ବଳତାରେ ଶକ୍ତି ଲାଭ କରିବା ପାଇଁ ଆମକୁ ଆବଶ୍ୟକ ଈଶ୍ୱରଙ୍କର ଅନୁଗ୍ରହ କେବଳ। କାରଣ ପ୍ରେରିତ ପୁସ୍ତକର 3 ଅଧ୍ୟାୟର 6 ପଦରେ ଏଠାରେ ଆମେ ଦେଖୁ, ମନ୍ଦିର ବେଢ଼ା ସମ୍ମୁଖରେ ଦିନେ ଯେବେ ଜଣେ ଛୋଟା ପିତରଙ୍କ ନିକଟରେ ନିବେଦନ କରନ୍ତି, ପିତର କହନ୍ତି, "ମୋ ଠାରେ ରୂପାର ବା ସୁନାର କୌଣସି ମୁଦ୍ରା ନାହିଁ, କିନ୍ତୁ ନାଜରେତୀୟ ପ୍ରଭୁ ଯୀଶୁଙ୍କ ନାମରେ କହୁଅଛି, ତମେ ଉଠି ଚାଲ।" Praise the Lord. ତତ୍କ୍ଷଣାତ୍ ସେଇ ଛୋଟା ଚାଲନ୍ତି। ସେଠାରେ କଉଡ଼ି କାମ କରେ ନାହିଁ, କିନ୍ତୁ କାମ କରେ ଈଶ୍ୱରଙ୍କର ଅନୁଗ୍ରହ। ଆଜି ଆମମାନଙ୍କ ଜୀବନରେ ଏଇ ଯୋଉ ଡାଇବେଟିସ୍ ରୋଗ ରହିଛି, ଦୀର୍ଘ ଉପଚାର ପରେ, ଔଷଧ ନେବା ପରେ ବି ଅନେକ ଆଜି ନିରାଶ। ସେମାନେ ଆଜି ଶଯ୍ୟାଶାୟୀ। ଆସନ୍ତୁ, ଆମେ ପୃଥିବୀର ଯେଉଁ ପ୍ରାନ୍ତରେ ଥାଉ ନା, ଏହି ଭିଡିଓ ଦର୍ଶନ କରୁଥିବା, ଶୁଣୁଥିବା ଆମେ ସମସ୍ତେ ଏତାଦୃଶ୍ୟ ରୋଗରେ ଯେଉଁମାନେ ଆକ୍ରାନ୍ତ, ବିଶ୍ୱାସର ସହିତ ପ୍ରଭୁଙ୍କ ଠାରେ ଏକ ଆତ୍ମାରେ ପ୍ରାର୍ଥନା କରିବା। ସେ କହନ୍ତି, "ମୋ ଠାରେ ନିବେଦନ କର, ମତେ ସେବା କର, ତୁମ ରୋଗ ତୁମଠାରୁ କାଢି ନେବି।" ହଁ, ସେଇ ପ୍ରଭୁ ଆମର ଏଇ ଡାଇବେଟିସ୍ ରୋଗ ଏ ମୁହୂର୍ତ୍ତରେ ହିଁ ଦୂର କରିବେ। ଏହି ବିଶ୍ୱାସରେ ଆମେ ତାଙ୍କଠାରେ ସମର୍ପିତ ହୋଇ ପ୍ରାର୍ଥନା କରିବା। ଆଖି ବନ୍ଦ କରନ୍ତୁ। ପ୍ରିୟ ପ୍ରଭୁ, ତୁମେ ହିଁ ପରମେଶ୍ୱର, ଅନାଦି ଅନନ୍ତର ଈଶ୍ୱର, ସର୍ବବ୍ୟାପୀ, ସର୍ବବିଦ୍ୟମାନ, ଅନ୍ତର୍ଯାମୀ, ହୃଦୟର ସନ୍ଧାନକାରୀ ଈଶ୍ୱର। ଡାଇବେଟିସ୍ ରୋଗରେ ଆକ୍ରାନ୍ତ ତୁମର ସୃଷ୍ଟିର ଏ ନର ନାରୀ, ଆବାଳ ବୃଦ୍ଧ ବନିତା, ଯେ ଯେଉଁ ସ୍ଥାନରେ ଥାନ୍ତୁ ନା ପିତା, ପ୍ରତ୍ୟେକର ପାପକୁ ପ୍ରଭୁ ତୁମର ପୁଣ୍ୟ କ୍ରୁଶର ଜୀବନ୍ତ ରକ୍ତରେ ପାପର କାଳିମା ତମେ ଧୋଇ ଦିଅ। ପୁଣି ପ୍ରତ୍ୟେକଙ୍କର ରକ୍ତକୁ ଆଜି ତମେ ପୂତ, ପବିତ୍ର, ନବୀଭୂତ, ଜୀବନ୍ତ କର, ବଳବନ୍ତ କର। ସେମାନଙ୍କ ସ୍ନାୟୁ ତନ୍ତୁକୁ ତମେ ସଜୀବ ସବଳ କର ପିତା। ସେମାନଙ୍କର କ୍ଷତ ଆଜି ଆରୋଗ୍ୟ ହୁଏ ନାହିଁ, ମୂତ୍ର ସେମାନଙ୍କର ଆଜି ଅବାରିତ ବହି ଚାଲେ। କ୍ଳାନ୍ତ ସେ ଅସମ୍ଭବ ଭାବରେ ଅନୁଭବ କରନ୍ତି। ପ୍ରଭୁ, ଏଟା ଦୃଶ୍ୟ ରୋଗୀମାନଙ୍କୁ ତମେ ହସ୍ତ ବଢାଇ ସ୍ପର୍ଶ ଦେଇ, ତୁମେ ସ୍ପର୍ଶ କରି ସୁସ୍ଥ ଦିଅ। ତୁମରି ପବିତ୍ର ଓ ଜୀବନ୍ତ ନାମରେ ଅଗ୍ରାହ୍ୟ କରୁଅଛି। ଯୀଶୁ ନାମରେ ପ୍ରତ୍ୟେକ ଶରୀରରେ ବାସ କରୁଥିବା ସର୍ବବିଧ ଡାଇବେଟିସ୍ ରୋଗ ଦୂର ହେଇ ଚାଲିଯାଉ। ହେ ପ୍ରଭୁ, ହେ ପ୍ରଭୁ, ଏଇ କ୍ଷଣି ପ୍ରଭୁ, ଏଇ ମୁହୂର୍ତ୍ତରେ ପ୍ରଭୁ, ତୁମ ପ୍ରତିଟି ସନ୍ତାନଙ୍କୁ ଏଟା ଦୃଶ୍ୟ ଡାଇବେଟିସ୍ ରୋଗରୁ ତୁମେ ମୁକ୍ତ କରି ସୁସ୍ଥ ଦେଇ ତୁମେ ଗୌରବ ପାଅ। ଆପଣା ନାମରେ ତୁମେ ପ୍ରତିଜ୍ଞା ପୂର୍ବକ କହିଅଛ, ତୁମ୍ଭ ଶରୀରରୁ ଆମ୍ଭେ ସକଳ ରୋଗକୁ ଦୂର କରିବା। ହଁ ପ୍ରଭୁ, ତୁମ ସନ୍ତାନଗଣଙ୍କର ଖାଦ୍ୟ ଓ ପାନୀୟକୁ ଆଜି ତମେ ଆଶୀର୍ବାଦ କରି ଏଇ ଡାଇବେଟିସ୍ ରୋଗରୁ ତମେ ମୁକ୍ତ କରି ପ୍ରତ୍ୟେକ ଡାଇବେଟିସ୍ ରୋଗୀଙ୍କୁ ଆରୋଗ୍ୟ କରି ତମେ ଗୌରବ ପାଅ। ବିଜୟ, ସମ୍ଭ୍ରମ, ମହିମା, ପରାକ୍ରମ ତୁମରି ହଉ ବୋଲି ପିତା ଯୀଶୁ ନାମରେ ମାଗିଲି। ଆମେନ୍। ପ୍ରଭୁ ଆପଣମାନଙ୍କୁ ଡାଇବେଟିସ୍ ରୋଗରୁ ମୁକ୍ତ କରନ୍ତୁ।